ଭିଡ଼ିଓରେ ପୁଣି ଯୋଡ଼ି ହେବାକୁ ଆପଣଙ୍କୁ ସ୍ୱାଗତ। ଏହା ହେଉଛନ୍ତି ଆମର ଗୁଡ୍ ବଳଦେବ ମନ୍ଦିରରେ ଆଉ ସବୁ କିଛି ଦେବାଦେବୀଙ୍କର ମାନେ ମୂର୍ତ୍ତି କରାଯାଇଛି, ଯାହାକି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ଶେଷଦେବ ଅନନ୍ତ, ଆଉ ତାଙ୍କ ପରେ ରହିଛନ୍ତି ଏଠି ବିଭିନ୍ନ ଅବତାର ନେଇଥିବା ଭଗବାନଙ୍କର ଛବି କିଛି ରହିଛି, ଯିଏକି ଏଠି ଲବକୁଶ ଅଛନ୍ତି। ତାପରେ ଗଜ ଉଦ୍ଧାରଣ ଯେଉଁ ହେଇଥିଲା, ଯେଉଁଟାକି ଆମେ ଭଗବାନ ଗଜ ଉଦ୍ଧାରଣ କରିଥିଲେ ଏଠି ଜଙ୍ଗଲରେ, ଯେତେବେଳେ ହସ୍ତି ଅସୁବିଧାରେ ପଡ଼ିଥିଲା ତାକୁ ଉଦ୍ଧାରଣ କରିଛନ୍ତି। ତାପରେ ଇଏ ପଞ୍ଚସଖା ସଙ୍କଟ ମୋଚନ ଜୟ ହନୁମାନ। ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏକି ଶ୍ରୀ ଅର୍ଜୁନଙ୍କ ରଥକୁ ସେ ଆଗକୁ ନେଇଯାଇଥିଲେ, ଯିଏକି ଅର୍ଜୁନ ରଥରେ ଯେଉଁ କୃଷ୍ଣ ସାରଥୀ ଯିଏକି ଥିଲେ ତାଙ୍କର ଏଠି ଗୋଟେ ଚିତ୍ର କରାଯାଇଛି। ତାପରେ ଆମେ ଦେଖିବା ଶ୍ରବଣ କୁମାର, ଯିଏକି ଆମର ତାଙ୍କ ବନ୍ଧ ପିତାମାତାଙ୍କୁ କାନ୍ଧରେ ବୋହାଇ ବିଭିନ୍ନ ତୀର୍ଥ ସ୍ଥାନ ପରିଦର୍ଶନ କରାଉଥିଲେ। ପୁଣି ଆମର ଲକ୍ଷ୍ମୀନାରାୟଣ ଶ୍ରୀ ଲକ୍ଷ୍ମୀଙ୍କ ସହିତ ନାରାୟଣ ବସିଛନ୍ତି, ଉଭା ହୋଇଛନ୍ତି, ବିଜେ କରିଛନ୍ତି। ତାପରେ ଆପଣମାନେ ଦେଖୁଥିବେ ମା' ଗାୟତ୍ରୀଙ୍କର ଏଠାରେ ଗୋଟେ ମୂର୍ତ୍ତି ସ୍ଥାପିତ କରାହେଇଛି, ସ୍ଥାପନ କରାଯାଇଛି, ଯାହାକି ନରସିଂହ ଅବତାର ଭଗବାନଙ୍କର। ଇଏ ହେଉଛି ନବଗୁଞ୍ଜର, ଯାହାକି ପୁଣି ଯୋଗମାୟା। ବିଷ୍ଣୁ ମହେଶ୍ୱର ଏବଂ ବ୍ରହ୍ମା ତିନି ଯୁଗଳ ମୂର୍ତ୍ତି, ଯିଏକି ସୃଷ୍ଟିକର୍ତ୍ତା, ମାତ୍ର ପାଳନକର୍ତ୍ତା, ଆଉ ଜଣେ ରହୁଛନ୍ତି ଆମର ସଂହାରକର୍ତ୍ତା। ତାପରେ କନ୍ଦରାସୁର ବଧ, ତୁଳସୀ ବିବାହ, ବଳରାମଙ୍କର ଧେନୁକା ସରବଧ, ଯେଉଁଟାକି ଇଏ ବେଶ ଏଠି ଗୋଟେ ରଖାଯାଇଛି। କଂସ ରଙ୍ଗସଭା, ରାସ କ୍ରୀଡ଼ା, ଯାହାକି ଭଗବାନଙ୍କର ରାସ କ୍ରୀଡ଼ା, ଯାହାକି ଆପଣମାନେ ଜାଣିଥିବେ। ତାପରେ ଭଗବାନଙ୍କର ଯେଉଁ ବସ୍ତ୍ର ଚୋରି କରିଥିଲେ ସେବେଳର ଇଏ ଗୋଟେ ଦୃଶ୍ୟ। କାଳିୟ ଦଳନ, ଗୋବର୍ଦ୍ଧନ ଧାରଣ, ଇଏ ହେଉଛି ଆପଣ ଚିର ପରିଚିତ ଯେଉଁଟାକି ପୁତନ ବଧ। କୃଷ୍ଣଙ୍କର ଗୋପପୁର ଯାତ୍ରା କରିଥିଲେ ଯେତେବେଳେ, ସେତେବେଳେ ଇଏ